ଲଗାଣ ବର୍ଷା ଏବେ ଛଡ଼ାଇ ନେଇଛି ଚାଷୀର ବର୍ଷ ଯାକର ଆହାର ଆଉ ଉଜାଡ଼ି ଦେଇଛି ତା'ର ସୁନାର ଫସଲ। ମୁଁ କ୍ୟାମେରା ପର୍ସନକୁ କହିବାକୁ ଅନୁରୋଧ କରିବି ଯେ ଚିତ୍ର ଦେଖାଇବେ, କେଉଁଭଳି ଭାବରେ ଚିତ୍ର ହୋଇଛି ଦେଖନ୍ତୁ। ଇଏ ହେଉଛି ତିଗିରିଆ ବ୍ଲକର ଏକର ଏକର ଚାଷ ଜମିରେ ଏବେ ଲହଡ଼ି ମାରୁଛି ପାଣି ଆଉ ଉଜାଡ଼ି ଦେଇଛି ଚାଷୀର ଏ ସୁନାର ଫସଲ। ଧାର କରଜ କରି ସୁନାର ଫସଲ ବିଲରେ କରିଥିବା ବେଳେ କଟା ହୋଇ ଅମଳ ହେବାକୁ ବସିଥିବା ଧାନ ଗୁଡ଼ିକ ଏବେ ଗଜା ହେବାକୁ ବସିଲାଣି। ପାଣିରେ ଧାନ ବିଲ ପାଣିରେ ଭାସୁଛି ଏବେ ଧାନ ଆଉ ସଢ଼ୁଛି ପନିପରିବା ଫସଲ। ତ ଏଇ ଯେଉଁ ଚିତ୍ର ହେଉଛି, ଦୁଇ ଦୁଇଥର ଲଘୁଚାପ ଜନିତ ଲଗାଣ ବର୍ଷାରେ ଏବେ ବେହାଲ ହୋଇପଡ଼ିଛନ୍ତି ଚାଷୀ। ତ ଅଛି ଆମ ସାଥିରେ ଅଛନ୍ତି କିଛି ଚାଷୀ, ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବର୍ଷା ଫଳରେ କ'ଣ ସବୁ କ୍ଷୟକ୍ଷତି ହେଇଛି? ଆଜ୍ଞା, ଲଘୁଚାପ ବର୍ଷା ଦୁଇ ଥର ହେବାରେ ଆମର କଟା ଧାନ ସବୁ ନଷ୍ଟ ହେଉଛି ପଡ଼ିକି, ଆଉ ଆମେ କିଛି ଚାହୁଁଛୁ ସରକାରଠୁ ସାହାଯ୍ୟ ପାଇବା ପାଇଁ। ଆଉ କେତେ କେମିତି କ'ଣ ହେଇଛି, ବର୍ତ୍ତମାନ ସ୍ଥିତି କେମିତି ଅଛି? ଆଜ୍ଞା, ଆପଣ ଏଇ ଦେଖୁନାହାନ୍ତି ପାଣି କେମିତି ଭର୍ତ୍ତି ହେଇଛି ବିଲ, କଟା ଧାନ ବିଲରେ ଭାସୁଛି ପାଣିରେ। କ'ଣ କହିବେ ଆଜ୍ଞା? ଆଜ୍ଞା, ମୋ ନାଁ ହେଉଛି ଜଗଦୀଶ ମିଶ୍ର। ମୁଁ ପାଞ୍ଚଗାଁ ପଞ୍ଚାୟତର, ତିଗିରିଆ ବ୍ଲକ ପାଞ୍ଚଗାଁ ପଞ୍ଚାୟତର। ମୁଁ ଏଇଟା ହେଉଛି ମୋ ନିଜ ବିଲ। ଧାନ ଦେଖୁଛନ୍ତି ଆପଣମାନେ କେମିତି ପାଣିରେ ମାନେ ଭାସୁଛି। ଦୁଇ ଥର ଲଗାଣ ବର୍ଷାରେ ଲୋକମାନେ ସମସ୍ତେ ହତସନ୍ତ, ପାଣିରେ ସମସ୍ତଙ୍କ ଧାନ ନଷ୍ଟ। ଯେଉଁମାନେ ଜୀବିକା କି ଧାନକୁ କରିଛନ୍ତି, ଆମ ତିଗିରିଆ ବ୍ଲକ ପାଞ୍ଚଗାଁ ସମସ୍ତେ କରିଛନ୍ତି, ସମସ୍ତଙ୍କ ଧାନ ନଷ୍ଟ। ଏଭଳି ପ୍ରାୟ ଆମ ତିଗିରିଆ ବ୍ଲକରେ 2000ରୁ 2500 ହେକ୍ଟର ଧାନ ନଷ୍ଟ ହେଇଛି। ଆପଣମାନେ ଦେଖିପାରୁଥିବେ ପାଣିରେ କେମିତି। ଏଥିରେ ଲୋକ ଚାଷୀମାନେ କ'ଣ କରିବେ? ଚାଷୀମାନେ ସବୁଠି ଅଡ଼ୁଆରେ ପଡ଼ୁଛନ୍ତି, ହଇରାଣ ହରକତ ହେଉଛନ୍ତି। ତେଣୁ ଆମେ ସମସ୍ତେ ଚାଷୀମାନେ ଏକତ୍ରିତ ହୋଇକି ସରକାରଙ୍କୁ ଅନୁରୋଧ କରୁଛୁ ଯେ କିଛି କମ୍ପନସେସନ୍, କିଛି ସହାୟତା ଚାଷୀମାନଙ୍କୁ ଦିଆଯାଉ। ଯେଉଁଠି ଚାଷୀମାନଙ୍କର ଆତ୍ମହତ୍ୟା ଯେମିତି ହେଉଛି, ଆପଣମାନେ ଦେଖିପାରୁଥିବେ ଆଜିକାଲି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କିଭଳି ହେଉଛି। ସେଇ ପ୍ରତି ଦୃଷ୍ଟି ଦେଇ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଚାଷୀମାନଙ୍କୁ କିଛି ଏଇ ଧାନ ପ୍ରତି କିଛି କମ୍ପନସେସନ୍, କିଛି ସହାୟତା ରାଶି ଦେଲେ ଚାଷୀମାନେ, ଚାଷୀକୂଳ ଆଗକୁ ବଢ଼ିପାରିବେ କି କିଛି କରିପାରିବେ। ତେଣୁକରି ଏତିକି ଆମେ ସରକାରଙ୍କ ପାଖରେ ନିବେଦନ ଯେ ଆପଣମାନେ ସରକାର ଚେଷ୍ଟା କରି ଲୋକମାନଙ୍କୁ କେମିତି ଚାଷରୁ ମୁକ୍ତ ପାଇବେ, ଏ ଧାନ କେମିତି କ'ଣ ହେଇପାରିବ, ସେଥିରୁ ଟିକେ ଆପଣ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଆମେ। ତ କ'ଣ କହିବେ ଆଜ୍ଞା, ଆପଣଙ୍କର କେତେ ଏକର ଚାଷ ଜମି ଏମିତି ନଷ୍ଟ ହୋଇଛି, କେତେ ଦିନ ଧରିକି ଏମିତି ପାଣି ଜମିକି ରହିଲାଣି? ଆଜ୍ଞା, 3 ଦିନ ଥର ଲଘୁଚାପ ହେଲାଣି, ଅଦିନା ବର୍ଷା, ଆଣ୍ଠିଏ ଆଣ୍ଠିଏ ଧାନ କାଟି ପକେଇଛୁ, ଆଣ୍ଠିଏ ଆଣ୍ଠିଏ ପାଣି ଭର୍ତ୍ତି ହେଇଛି। କ'ଣ ଆମେ କରିବୁ? ଆପଣ ଯାହା ସାହାଯ୍ୟ କରିବେ ଚାଷୀକି। ଆଉ କ'ଣ ସବୁ କେତେ ଏକର ବିଲ? ଆଜ୍ଞା, ଦୁନିଆ ବିଲ, 10-12 ଏକର ବିଲ ସବୁ ଗହିର ଯାକ ସବୁ ଯାଇଛି ସମସ୍ତଙ୍କର। କେତେ ଦିନ ଧରି ପାଣି ରହିଲା? ଏରା 3-4 ଦିନ ପାଣି ରହିଲାଣି। କେତେ ଛାଣିବୁ, କ'ଣ କରିବୁ? ଲୋକ ନାଇଛନ୍ତି, ହଇରାଣ ହେଉଛନ୍ତି, ଧାନ ପୋଚରି ଗଲାଣି, ଗଜା ହେଲାଣି, ଏଇଭଳିଆ ସଂସ୍ଥା ହେଉଛି। ଯାହା ଗୋଟେ ସାହାଯ୍ୟ ଗଭର୍ଣ୍ଣମେଣ୍ଟ କରିବେ। ଆଉ କିଛି ଚାଷୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ତ କ'ଣ କହିବେ ଭାଇ, ଆପଣଙ୍କର ଯେଉଁ ଦେଖୁଛନ୍ତି ବିଲ ଗୁଡ଼ିକ ବର୍ତ୍ତମାନ ପାଣି, ଯୁଆଡ଼େ ଦେଖିବେ ଖାଲି ପାଣି, କ'ଣ ଚାହୁଁଛନ୍ତି, ବର୍ତ୍ତମାନ କେମିତି ସ୍ଥିତି ଅଛି? ଏବେ ତ ଚାଷୀମାନଙ୍କର ବର୍ଷ ଯାକର ଆହାର ବର୍ଷା ପୁରା ଛଡ଼େଇ ନେଇଛି କହିବାକୁ ଗଲେ। ମାନେ ଚାଷୀମାନେ ଟୋଟାଲ ହଇରାଣ ହେଲେଣି। ଏବେ ଚାହୁଁଛନ୍ତି ଚାଷୀମାନେ କ'ଣ କିଛିଟା ଯଦି ସରକାରଙ୍କ ଦ୍ୱାରା ସହାୟତା ମିଳିବ, ଚାଷୀ କିଛି ଉପକୃତ ହେବେ। କାରଣ ବହୁତ ଜମି କଟା ହେଇ ପଡ଼ିଛି, ଧାନ ଗଜା ହେବାକୁ ବସିଲାଣି। ସରକାର ଯଦି କିଛି ସାହାଯ୍ୟ କରିବେ, ସରକାର ଆପଣଙ୍କ ଦ୍ୱାରା ଆମେ ନିବେଦନ କରୁଛୁ ସରକାରଙ୍କୁ ଯେ କିଛି ସହାୟତା ଯଦି ସରକାର କରିବେ ତାହେଲେ ଆମେ ଚିରଉପକୃତ ଲାଭ କରିବୁ। କେତେ ଦିନ ଧରିକି ଏମିତି ପାଣି ଯାଉଛି? ପାଣି ତ ପ୍ରାୟ 4-5 ଦିନ ଧରି ରହିଲାଣି। ହଜାର ହଜାର ହେକ୍ଟର ଜମି ପଡ଼ିଛି ଏମିତି ପାଣିରେ। କିଛି ଲୋକ କାଟିଛନ୍ତି, କିଛି ବି ସେମିତି ପଡ଼ିଛି, ପଡ଼ିକି ବି ପାଣିରେ ସେ ନଷ୍ଟ ହେଉଛି, ଧାନ ବି ଗଜା ହେବାକୁ ବସିଲାଣି। ଆଉ କିଛି ଆମେ ଚାହୁଁନୁ, ସରକାର ଯଦି କିଛି ସହାୟତା କରିବେ ତାହେଲେ ଆମେ ଚିରଉପକୃତ ଲାଭ କରିବୁ। ତ କ'ଣ କହିବେ ଭାଇ, ଆପଣଙ୍କର କେତେ ଏକର ଚାଷ ଜମି ବର୍ତ୍ତମାନ କେମିତି ରହିଛି? ମୋର 2 ଏକର ଚାଷ ଜମି କଟା ହେଇକି ପଡ଼ିଛି ଗଜା ହେବା ଉପରେ। ସେଥିଲାଗି ଆମ ସେକଡ଼ ଏରିଆର 2000 ହେକ୍ଟରରୁ ଅଧିକା ଜମି ବର୍ତ୍ତମାନ ଜଳମଗ୍ନ। ତେଣୁ ସରକାରଙ୍କୁ ଅନୁରୋଧ, ଏହାର ପଦକ୍ଷେପ ନିଅନ୍ତୁ ଓ ଚାଷୀକି ଉପଯୁକ୍ତ ସହାୟତା ପ୍ରଦାନ କରିବାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି। ତ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଚାଷୀ ବର୍ତ୍ତମାନ ତାର ସ୍ଥିତି ବେହାଲ ହୋଇପଡ଼ିଛି, କାରଣ ଦୁଇ ଥର ଯେତେବେଳେ ଲଗାଣ ବର୍ଷା ହେଲା ଲଘୁଚାପ ପ୍ରଭାବରେ, ତ ଏଇ ଯେଉଁ ଅମଳ ହେବାକୁ ଧାନ ରହିଥିଲା, ମାନେ କଟା ହୋଇକି ଧାନ ବିଲରେ ସବୁ ଧାନ ଗଦା ହୋଇକି ରହିଥିବା ବେଳେ ଯେତେବେଳେ ହଠାତ୍ କିଣି ବର୍ଷା ହେଲା ଦୁଇ ଥର, ଥରେ ଲଘୁଚାପ ଆସିକି ଛାଡ଼ି ଯାଇଥିବା ପରେ ପୁନର୍ବାର ଯେତେବେଳେ ଅଣ୍ଟା ସଳକୁ ଥିଲା ଚାଷୀ, ପୁନର୍ବାର ଯେତେବେଳେ ଲଘୁଚାପ ହେଲା ତା ପ୍ରଭାବରେ ଲଗାଣ ବର୍ଷା ଯେଉଁ ରହିଲା 2 ଦିନ ଧରି, ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ ପାଣି ଜମି ରହିଛି, ଯାହାଫଳରେ ଯେଉଁ ଧାନ କଟା ହୋଇକି ରହିଥିଲା ଏବେ ଧାନ ଗୁଡ଼ିକ ଗଜା ହେବାରେ ଲାଗିଛି। ତ ଏଇ ଯେଉଁ ତିଗିରିଆ ବ୍ଲକର ପାଖାପାଖି ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇକି ପଡ଼ିଛି ଏବଂ ଚାଷୀମାନେ ହା ହତାଶ ହୋଇକି ପଡ଼ିଛନ୍ତି, କାରଣ ଧାର କରଜ କରିକି ଆଣିଥିଲେ ଚାଷୀ ଯେଉଁ ତାଙ୍କର ବର୍ଷ ଯାକର ଆହାର ପାଇଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ତାଙ୍କର ବର୍ଷ ଯାକର ଆହାର ଉଜୁଡ଼ି ଯାଇଛି। ଏବେ ଚାଷୀ ନିବେଦନ କରିଛନ୍ତି ନୂଆ ସରକାରଙ୍କ ନିକଟରେ। ଯେ ତାଙ୍କୁ କିଛି କ୍ଷତିପୂରଣ ଦେଲେ ତାଙ୍କର ବର୍ଷ ଯାକର ଆହାର ଚଳିପାରିବ। ତେବେ ସରକାର ଏଇ ଚାଷୀମାନଙ୍କର କଥାକୁ କେତେ ଗୁରୁତ୍ୱ ଦେଉଛନ୍ତି, ତାକୁ ଦେଖିବାକୁ ରହିଲା। ତିଗିରିଆରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।